ଭାଇ, ଗୋଟେ ଜୋରଦାର କରତାଳି ହବା ଦରକାର। ବୋଲୋ ପର୍ବତ ପଦହର ମହାଦେବ, ବୋଲୋ ଜୟ ଜଗନ୍ନାଥ। ଭାଇ, ଗୋଟେ ଜୋରଦାର କରତାଳି ହେବା ଦରକାର। ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର। ଆମେ ମନେ ପକାଇବା ସେଇ ପୂର୍ବପୁରୁଷ ମାନଙ୍କର ତ୍ୟାଗ ଆଉ ବଳିଦାନର କଥାକୁ, ଯୋଉମାନେ ଏ ମାଟି ପାଇଁ ନିଜକୁ ସମର୍ପିତ କରିଦେଇ ନିଜ ରକ୍ତରେ ଲେଖିଥିଲେ ଏଇ ମାଟି ମାର କଥା। ଇଏ ସେଇ ପାଇକ ପୁଅର ମାଟି, ଇଏ ସେଇ ବଳିଦାନର ମାଟି। जब इस मिट्टी की सुरक्षा के बात आता है, सम्मान की बात आती है, स्वाभिमान की बात आते हैं, এই ପାଇକ ପୁଅ ତାଙ୍କ ନିଜ ଅସ୍ତ୍ରରେ ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯୋଉମାନେ ଏଇ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରେଇଥିଲେ, ଇଏ ସେଇ ପାଇକ ପୁଅର ମାଟି। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି। ବେଳ ନାହିଁ, ବେଳ ନାହିଁ କଙ୍କାଳ, ଉଠ ଚଞ୍ଚଳ ମଥା, ଭିତରୁ ଉଠଇ ନିର୍ମଳ ଜର, ପିଞ୍ଜରୁ ଉଠ ବ୍ୟଥା, ବାଜି ଉଠିବାର ବାଣ ବିଜୟୀ, ବଂଶୀ ସେଠୁ ଭୂତଳେ ଫେର ଜଟା ଜଟା ଉଠ କମ୍ପାଇ, ଯୌବନକୁ ଦୋହଳେ, ଉଠ କଙ୍କାଳ ଛୁରୀ ଶୃଙ୍ଖଳ, ଜାଗ ଦୁର୍ବଳରେ ଆଜି, ଉଠୁ ହୁତ ଗୌରବ ଦୂତ ଗୌରବ ଦୂତ ଗୌରବ ରାଜି। ଭାଇ, ଗୋଟେ ଜୋରଦାର କରତାଳି ହବା ଦରକାର। ଆଜି ମନେ ପକାଇବାର ଅଛି ସେ ଅତୀତର ଇତିହାସକୁ। ଏଠି ମୋଗଲ ଆସିଛି, ଏଠି ମରାଠା ଆସିଛନ୍ତି, ବ୍ରିଟିଶ ଆସିଛି, କିନ୍ତୁ ଏଇ ପାଇକଙ୍କର ଅହଙ୍କାରରେ ସମସ୍ତେ ନତମସ୍ତକ ହୋଇଛନ୍ତି। ନିଜ ରକ୍ତରେ ଏ ମାଟିକୁ ସମର୍ପିତ କରିଦେଇ ଏ ମାଟିର ଇତିହାସକୁ ବଜାଇ ରଖିଛନ୍ତି। ଇଏ ସେଇ ପାଇକ ପୁଅର ମାଟି। ବର୍ଷାରେ କରି ବୈରୀ ଚର୍ଚ୍ଚା ପକାଇ ଦେଲାରେ ପାଇକ ମଜା, ଚନ୍ଦନ ମାଟିର ଅପମାନ ଆଗେ ଧ୍ରୁବ ନାମର ଦୁହେରେ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଘୋର ଘାଗର, ଏଇ ଯେ ଦିଶୁଛି ଲାଲ ମାଟିର ଘୋର ଘାଗର। हेलो, इसका थोड़ा गेन बढ़ा दो, थोड़ा एक आवाज। Hello, only one mic, mic, mic. ଭାଇ, ଜୋରଦାର କରତାଳି ହେଇଯାଉ। আর ଆମେ ମନେ ପକାଇବା ଦରକାର ଆମର ଅତୀତର ସେଇ ଇତିହାସକୁ, ଆମ ପୂର୍ବପୁରୁଷ ମାନଙ୍କର ବୀରତ୍ୱର କାହାଣୀକୁ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, କୀର୍ତ୍ତିବାସ ପାଠଶାଳୀଙ୍କର ତ୍ୟାଗ ଆଉ ବଳିଦାନ ଦିନେ ଏ ମାଟି ମାର ସ୍ୱାଭିମାନକୁ ବଞ୍ଚେଇଥିଲା। ଇଏ ସେଇ ପାଇକ ପୁଅର ମାଟି। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଦେବା। ସମ୍ମାନ ପାଇଁ ଲଢ଼, ସ୍ୱାଭିମାନ ପାଇଁ ଲଢ଼, ଆଉ ଦେଖାଇ ଦିଏ ରେ ପାଇକ ପୁଅ ଏ ମାଟିରେ କେତେ ବଳିଆନ। ଭାଇ, ଗୋଟେ ଜୋରଦାର କରତାଳି ହେବା ଦରକାର। ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର। ସାଥରେ ମନେ ପକାଇବା ଦରକାର ଆମ ପୂର୍ବପୁରୁଷ ମାନଙ୍କର କାହାଣୀକୁ, ଯୋଉମାନେ ଏଇ ମାଟି ପାଇଁ ନିଜକୁ ସମର୍ପିତ କରିଦେଇ ଏଇ ମାଟିର ଇତିହାସ ଲେଖିଥିଲେ। ଇଏ ସେଇ ପାଇକ ପୁଅର ମାଟି, ଇଏ ତ୍ୟାଗ ଆଉ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି। ଭାଇ, ଆମ ଅତୀତର ଇତିହାସକୁ ଫେରିଯିବା। ଆମେ ଫେରିଯିବା 1817 ସେଇ ପାଇକ ବିଦ୍ରୋହର କାହାଣୀକୁ, ଯୋଉମାନେ ଏ ମାଟି ପାଇଁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢେଇ କରି ଦେଖେଇ ଦେଇଥିଲେ ଏଇ ମାଟିର ପରାକ୍ରମ। ଆଜି ବି ମୁଖ ସଲୁଛି ସେଇ ବରୁଣେଇ ପାହାଡ଼, ଯୋଉଠାରେ ଶହ ଶହ ପାଇକଙ୍କର ବିରୋଧରେ ରଣହୁଙ୍କାରରେ ବ୍ରିଟିଶ ସାମ୍ରାଜ୍ୟ ହୋଇଥିଲା ନତମସ୍ତକ। ଇଏ ସେଇ ବୀର ପ୍ରସବୀର ମାଟି, ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି। ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି, ଇଏ ସେଇ ପାଇକ ପୁଅର ଧମନୀ, ଇଏ ସେଇ ପାଇକ ପୁଅର ରକ୍ତ, ଯୋଉ ରକ୍ତରେ ଲେଖା ହୋଇଥିଲା ଏ ମାଟିର ଇତିହାସ। ଇଏ ସେଇ ପାଇକ ପୁଅ, ଇଏ ସେଇ ବୀର ପ୍ରସବୀର ମାଟି, ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି।